ଥିଲା ତାକୁ ପୁରା ଭିଜେଇଲା। ଫୁଟିଲେ ମଧୁମାଳତୀ ମୋର ମନ ବଗିଚାରେ, ଅତୃପ୍ତ ଶାନ୍ତ ମନ ଝୁମିଲା ପୁଣି ଖୁସିରେ। କାକର କାକର ସ୍ପର୍ଶ ଯେବେ ପାଇଲା ଏଇ ତନୁ, ଲାଗିଲା ସତେ ଯେମିତି ଭୁଲି ପାରିବିନି ମନୁ। ପ୍ରେମମୟୀ ବରଷା ଗো ଲାଗୁଛି ଭାରି ନିଜର, ଭିଜାଇ ଏ ତନୁ ମନ କାଳେ କରିଦେବ ପର। ମୁଁ ସିନା ଚାହୁଁଛି ଆଜି ଗୋଟା ପଳେ ଭିଜିବାକୁ, ଭିଜାଇବା ଇଚ୍ଛା ତୁମ ଅଛି କି ଆଉ କାହାକୁ, ଅଛି କି ଆଉ କାହାକୁ। ମରୁଭୂମିର ଏ ପ୍ରାଣ ଶୀତଳ ତୋ ଜଳ ଧାରା, ଲାଗୁଛି କେତେ ଆନନ୍ଦ କହି ମୁଁ ପାରୁନି ପରା। ସଭିଙ୍କୁ ଭିଜାଅ ପଛେ ମନ କାରେ ଦିଅ ନାହିଁ, ଏଇ ମନ ହିଁ ଉଚ୍ଛନ ତୁମ ପରି ମନ ପାଇଁ, ତୁମ ପରି ମନ ପାଇଁ। ଭଲ ପାଇ ତମେ ମୋତେ ଏମିତି ଭିଜାଉଥାଅ, ପ୍ରତିବର୍ଷ ପ୍ରତୀକ୍ଷାର ଅନ୍ତ ଆସି କରୁଥାଅ, ଅନ୍ତ ଆସି କରୁଥାଅ। ପାଖେଇ ଆସୁଛି ବିଦାୟ ନେବାର ବେଳା, ଯେତେ ଦୂରରେ ଥିଲେ ବି କରିବ ନିଜ ମାହେଳା, କରିବ ନିଜ ମାହେଳା। କେବେ ମନେ ପଡ଼ିଗଲେ ଅଦିନରେ ଆସୁଥିବ ତୁମ ପ୍ରୀତି ବରଷାରେ, ମତନକୁ ଭିଜେଇବ, ମତନକୁ ଭିଜେଇବ, ମତନକୁ ଭିଜେଇବ। ଧନ୍ୟବାଦ।